ओम नमो भगवते वासुदेवाय। त्रयोदश अध्याय। विदुर बोले अंधराय जेमंते गला हिमालय। प्राण छाड़िला जोग बले कथा त्रयोदशे बोले। सुत उवाच विदुर तीर्थ यात्रा क्रमे मिलिले मैत्रेय आश्रमे। केते हैं दिन तहि रही आत्मार तत्व ज्ञान पाई। हस्तिना नगरे विश्वासे मिलिले द्रुत राष्ट्र पासे। जानिबा पाई तार गति स्वभावे साधु धीरमते। मैत्रेय आगे जेबा प्रश्न करि पाइले आत्मज्ञान। तेणु गोविंदे भक्ति जात केवल नाही शत्रु मित्र। विदुर देखी धर्मसुत बंधु आगमे कृतकृत्य। संगते घेनी चारि भाई पूजिले आसने बसाई। जुजुत्सु द्रुत राष्ट्र नृप संजय पुणी कृपी कृप। गांधारी द्रौपदी सहिते सुभद्रा उत्तरा समेते। आगे गमंती देवी कुंती अन्येषु हृद बंधु ज्ञाति। पांडुर जेते बंधु जने मिलिले हरष बदने। प्राण को पाई पिंड जेने पुणी उठई दिव्य ज्ञाने। सकले मिली तार पासे बंदिले जे जाहा विश्वासे। अनाई विदुर बदन आनंदे अश्रु जलपूर्ण। सकल पूजा विधि करी राजन करे कर धरी। विदुरे बसाई आसने पासे बुंजाई सुख मने। तार बदन राजा चाही आनंदे घेनी चारि भाई। उच्चेप चारे प्रीतिवाणी जेमंते सर्वलोक शुणी। युधिष्ठिर उवाच भोतात कहूँ तो अग्रते। आंभ कुशल तोर चित्ते। स्मरण करु तीर्थाटने वन गहन पथ श्रमे। जेसने पक्षी पक्ष तले बालके उड़ंती निरोले। तुम्भर छाया आश्रे करी सकल कष्ट कुपासोरी। विपद दशा जेते होई बने बंचिलु पांच भाई। माता सहिते जतु घरे अग्निदहन महाघोरे। विषभक्षण आदि जेते तो आगे कही विमुकेते। अनेक आपद प्रमादु बंचिलु तुम्भर प्रसादु। तु आंभ स्नेह दूर करी भ्रमण कलु वसुंधरी। उदासी पथि कलक्षणे एकांते बुलु बने बने। किपरि प्राण रक्षा करु ए पथ श्रम केन्हे हरू। ब्रह्मीण अवनी मंडले तीर्थ आश्रम पुण्यस्थले। तोहर प्राये साधु जेते पवित्र देहे पुण्य तीर्थे। भ्रमी करंती पुण्यतर जाहांक चित्ते चक्रधर। तुझे स्वभावे पुण्य देह प्रसन्न चित्ते तात कह। जादव संगे बनमाली सुखे की छंती कुशस्थली। ताहार भले भल मोर से हरि शरण सोदर। सुखे अचंती कि जादवे भूतात पचारु प्रस्तावे। एमंते राजा वाक्य शुणी विदुर मने मने गुणी। सुहृद भावे भय कला जादव क्षय न कहिला। विचारे कही विमु जेबे जीवन छाड़िबे पांडवे। केमंते देखी विमु एहा एते विचारी कला माया। न कही जदु वंशनाश निर्घाते छाड़िला निश्वास। ऊर्ध्व दने से विदुर कपटे कहई मधुर। सर्वकुशल जा प्रसादे कृष्ण अछंती अप्रमादे। एमंते राजा आगे कही केते हैं दिन पूरे रही। ज्येष्ठ भ्रातार श्रेय अर्थे सर्वजनक प्रीतिमते।
ନିତ୍ୟ ଆନନ୍ଦ ଧର୍ମ ରାଜା ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମ ନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ ଏବେ ହୋ ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ శాପ ପାଇ ଯମ ବିଦୁର ଦେହ ବହି। ସତେବ ରସ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର କରନ୍ତି ଦେବ ଦିନକର। କୁଳରକ୍ଷକ ପରୀକ୍ଷିତ ଜାଣି ନିଶ୍ଚିନ୍ତ ଧର୍ମସୂତ। ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମସୂତ ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମେ ପୂରିଲା 10 ଦିଶ ବିଦୁର ଦେଖି ପାଇ ତ୍ରାସ। ବସିଲା ଧୃତ ରାଷ୍ଟ୍ର ପାଶେ ଜ୍ଞାନ ସେ କହଇ ବିଶ୍ୱାସେ। ହେ ଭ୍ରାତ ଶୁଣ ମୋ ଉତ୍ତର ଚଳ ତୁ ବେଗେ ତେଜିପୁର। କାଳ ମିଳିଲା ଭୟଙ୍କର ଦିଶ ଆକାଶ ଅନ୍ଧକାର। ଏଥକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା ଏକଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ ଏହାକୁ କେବା ନିବାରିବ। ଜନ ସମ୍ପଦ ମହି ତଳେ ସଂହାର କରିବ ଏ ବଳେ। ଦେବଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବାବାଳ। ଯାହାର ଦର୍ଶନ ମାତ୍ରେ କଦଳୀ ପତ୍ର ଯେହ୍ନେ ବାତେ। ଭୟେ କମ୍ପନ୍ତି ଥରହର କାତରେ ନେତୃ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ। ଯେ ହୁଏ ବିମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ। ଦେଖ ତୁମ୍ଭର କର୍ମଫଳ ନାସିଲେ ଭ୍ରାତୃପୁତ୍ର କୂଳ। ଆୟୁଷ ତୋର ଶେଷ ହେଲା ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ ତୋର ନିବାସ ପର ଗୃହେ। ବିଶେଷେ ଚକ୍ଷୁହୀନ ତୁହି ବଧିର ବୁଦ୍ଧିହୀନ ହୋଇ। ବିଶୀର୍ଣ୍ଣ ଦନ୍ତ ତୋ ଅଧର କଫେ ଜଡ଼ିତ କଣ୍ଠସ୍ୱର। ଅନ୍ତରେ ଅଗ୍ନି ମନ୍ଦ ହୋଇ ଅନ୍ନ ଭୋଜନ ନଜିରଇ। ପ୍ରାଣୀ ଜୀବିତ ଆଶା ଯେତେ କେତାକୁ କରିବ ଆୟତେ। ଯେଉଁ ଭୀମର ଗଦାଘାତେ ସମରେ ମଲେ ତୋର ସୁତେ। ତାର ବର୍ଜିତ ପିଣ୍ଡେ ଆଶା ଶ୍ୱାନର ପ୍ରାୟେ ତୋ ଭରସା। କୁମତି ଜନ ସଙ୍ଗେ ଭାଳି ତୋର କୁମରେ କଲେ କଳି। ପାଣ୍ଡୁର ପଞ୍ଚ ପୁତ୍ର ମାରି ଭୁଞ୍ଜିବେ ବୋଲି ରାଜଶିରେ। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମକୁ ବିଷ ଲଡୁ ଦେଲେ। ସେ ଭୀମ କେବେ ହୀନ ମଲା ତାହାକୁ ଗୋବିନ୍ଦ ରଖିଲା। ଯତୁର ଘରେ ଅଗ୍ନି ଦେଲେ ସେବେଳେ ପାଣ୍ଡବେ ନ ମଲେ। ପୁଣି କପଟ ପୋଷା କରି ଧନ ସମ୍ପଦ ରାଜ୍ୟ ହରି। ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ। ଏ ଆଦି ଯେତେ କର୍ମ କଲେ ତୁ ତାହା ଜାଣି ଅଛୁ ଭଲେ। ସେକି ତାହାକୁ ଚିତ୍ତୁ ଜୀବ ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ଦତ୍ତ ଅନ୍ନ ଖାଉ ସେବକ ପ୍ରାୟ ଗୃହେ ଥାଉ। ତୋର ବୟସ ଆଉ କାହିଁ ଅତି ପୀଡ଼ିତ ବୃଦ୍ଧ ଦେହି। ଦିନକୁ ଦିନ ତନୁ କ୍ଷୀଣ ଯେସନେ ପୁରୁଣା ବସନ। ଏ ଦେହେ ବିରକ୍ତ ଯେ ଜନ ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ।
ନିର୍ବେଦ ହୋଇ ଚଳେ ବନ ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଧ ଜନଙ୍କ ଉତ୍ତମ ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ବେଗେ ପତ୍ନୀ ସಮೇତେ ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନେ ସେବିବି ତୋତେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର ସତ୍ୱ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତ ରାଷ୍ଟ୍ର ଶୁଣି। ତକ୍ଷଣେ ମୋହ ଜଡ଼ ଛାଡ଼ି ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର ନବରୁ ହୋଇଲା ବାହାର। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା। ବିଦୁର କନ୍ଧେ ଦେଇ କର ନଗରୁ ହୋଇଲା ବାହାର। ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ। କ୍ଷତ୍ରିୟ ଯେହ୍ନେ ମହାଯୁଦ୍ଧେ ପଶଇ ମନ ରସାନନ୍ଦେ। ଏବେ ହୋ ଶୁଣ ମୁନିବରେ ଧର୍ମନନ୍ଦନ ନିଜ ଘରେ। ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି। ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହେ ପଶିଲେ କୃତକୃତ୍ୟେ। ଗୁରୁ ଭୁବନେ ଯାଇ ମିଳି ହସ୍ତରେ ଘେନି ଅର୍ଘ୍ୟସ୍ଥାଳି। ତକ୍ଷଣେ ଦେଖି ଶୂନ୍ୟ ଘର କାତର ମନେ ନୃପବର। ପୁଥିଲେ ସଞ୍ଜୟକୁ ଚାହିଁ ମୋ ଗୁରୁ ଜନେ ଗଲେ କାହିଁ। କେହି ଯେ ନ ଶୁଣେ ବଚନ ଭୟେ ଚାହାନ୍ତି ଛନ ଛନ। ପୁଣି ବୋଲନ୍ତି ଜନେ ଚାହିଁ ତାତ ଜନନୀ ଗଲେ କାହିଁ। ବିଦୁର ନାହିଁ ମୋର ପାଶେ ତାତ ଜନନୀ ମନ ଦିଶେ। ଲୋଚନେ ନଦୀ ସଇ ପଥ ଦଇବେ ବୟସେ ବୃଦ୍ଧତ୍ୱ। ପୁତ୍ରଙ୍କ ମରଣେ ଦୁଃଖିତ କେବଣ ଦେଶେ ଉପଗତ। ନପୁଣ ପୁତ୍ର ଶୋକ ଜାଳେ ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ ମୋର ଜନନୀ ତାତ ତ୍ରାସେ। ଦୁଃଖ ସାଗରେ ନିମଜ୍ଜିଲେ ମୋର ଦୁଷ୍କୃତ କର୍ମ ଫଳେ। ସୁତ ଉବାଚ ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହି ବାଣୀ। ନ ଦେଖି ଧୃତ ରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ। ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତୃବାରି। ଧୃତରାଷ୍ଟ୍ରର ଗୃହ ତ୍ୟାଗ କହି ଯୁଧିଷ୍ଠିର ଆଗ। ସଞ୍ଜୟ ଉବାଚ ଶୁଣ ହୋ ନୃପ ଚୂଡ଼ାମଣି ତୋହର ପିୟର ଜନନୀ। ରଜନୀ କାଳେ ଗଲେ କାହିଁ ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହୁଁ ମନ ଖେଦ ଗଗନେ ଶୁଭେ ବୀଣାନାଦ। ଶୁଣି ଚାହିଁଲେ ଅନ୍ତରିକ୍ଷେ ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ବୁରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରୋମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦେ ନମି। ମୁନିକି ଆସନେ ବସାଇ ବେନି ଚରଣ କରେ ଧୋଇ। ଚରଣ ପୂଜି ବିଧି ମତେ କହନ୍ତି ନାରଦ ଅଗ୍ରତେ। ଯୁଧିଷ୍ଠିର ଉବାଚ ଭୂବ୍ରହ୍ମା ସୁତ ଶୁଣ ଭଲେ ମୋତାତ ମାତ କେଣେ ଗଲେ। ମୋର କରମ ଦୁଃଖ ପୁଣ ଭୋମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବେ କେଶନେ। ଗଭୀର ଜଳେ ନାବ ଥୋଇ ନାବିକ ଦେଶନେ ପଳାଇ। ତେମନ୍ତେ କରି ଗଲେ ମୋତେ ଅଧିକ କହିବି ମୁଁ କେତେ। ହୋଇଣ ଏବେ କର୍ଣ୍ଣଧାର ଦୁଃଖ ସାଗରୁ କର ପାର। ନାରଦ ଉବାଚ
ଭୋନୃପ ଶୋକ ତୁ ନ କର ଈଶ୍ୱର ବସ ଏ ସଂସାରମ୍ ପ୍ରାଣୀ ଭି ଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗେ ଗୋରୁ ନାସିକା ଯେନେ ବିନ୍ଧି ଆକର୍ଷି ଚର୍ମ ରଜ୍ଜୁ ବାନ୍ଧି ସେ ପ୍ରାଣୀ ଯେହ୍ନେ ଭାର ବହେ ଅନ୍ତରେ ଦୁଃଖ ଖେଦ ସହେ କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ ଭ୍ରମଇ ସଂଯୋଗେ ବିଯୋଗେ ଯେ ଦାନ ପଡ଼ଇ ଯେ ମନ୍ତେ କନ୍ଦୁକ ଚଳେ ସେହି ମତେ ଈଶ୍ୱର ଇଚ୍ଛାରୁ ସଂସାର ଏ ଗୁରୁ ଦୀକ୍ଷା ପଥ ସାରମ୍ ତୁ ରାଜା ତୋତେ ହେନ ଜାଣୁ ସଂସାର ସତ୍ୟ ପ୍ରାୟ ମଣୁ ସତ୍ୟ ବା ମିଥ୍ୟା ବେନି ପଥେ ଶୋକ ନ କରି ପାରୁ ଚିତ୍ତେ ଯଦି ତୁ ଜୀବ ସତ୍ୟ ମଣୁ ଦେହ ନିତ୍ୟ ପରିମାଣୁ ଅଥବା ବ୍ରହ୍ମ ଭାବ ବହୁ ସ୍ନେହ ଛାଡ଼ିଲେ ଶୋକ କାହୁଁ ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେ ନୃପତି ତୁଜେ ବିଚାରୁ ସ୍ନେହ ଭାବେ ମୋ ବିନେ କେମନ୍ତେ ବଞ୍ଚିବେ ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏକାହିଁ ପର ପ୍ରାଣ ରଖି ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ ଦେଖ ପ୍ରତ୍ୟକ୍ଷେ ନୃପବର ବିଷ୍ଣୁର ମାୟା ଖେଳ ଘର ସ୍ୱଭାବେ ନାହିଁ ଯାର ହସ୍ତ ହସ୍ତ ଥିଲାର ସେ ଆୟତ ଦ୍ୱିପଦ ଚତୁଷ୍ପଦ ଯେତେ ନିପଦେ ତାହାଙ୍କ ଆୟତେ ବଡ଼ଙ୍କ ଭକ୍ଷ ହୁଅନ୍ତି ସାନେ ସେ ନାଶ ଯାନ୍ତି ଅନ୍ୟ ଅନ୍ୟେ ଏ ଜୀବ ଜୀବଙ୍କ ଆହାର କେବଳ ନିର୍ବଳ ବିଚାର ଏକଇ ଆତ୍ମା ନର ହରି ଭାବେ ଅଶେଷ ଦେହେ ପୁରୀ ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୋକ୍ତା ଋଷିକେଶ ଏ ମାୟା ଦୁରନ୍ତ ତାହାର କେ କରି ପାରିବ ଗୋଚର ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ ଭାରା ନେବାରେ ତନୁ ଧରି ଦୁର୍ଜନ ସମୂହ ସଂହାରି ନିଜ ଜନଙ୍କୁ ରକ୍ଷା କରେ ଏମନ୍ତେ ସଂସାରେ ବିହରେ ଦେବଙ୍କ ଚିତ୍ତ କରି ତୋଷ ଅଳପ ଅଛି ଅବଶେଷ ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର ଏବେ ହୋ ଶୁଣ ମହାରଥା ତୋତାତ ଜନନୀ ବ୍ୟବସ୍ଥା ବିଦୁର ଧୃତ ରାଷ୍ଟ୍ରବେନି ସଙ୍ଗତେ ପତିବ୍ରତା ଘେନି ସେହିମ ବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ ସେ ସପ୍ତ ସ୍ରୋତ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ କେବଳ ଜଳ ଗ୍ରାସ ଭକ୍ଷୀ ଶରୀରେ ଜୀବ ଆତ୍ମା ରଖି ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ ସର୍ବବିଷୟ ରସ ତେଜି ହରିଚରଣ ଭାବେ ଭଜି ମନୁ ଛଡ଼ାଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ ବିଜ୍ଞାନ ଆତ୍ମା ଜ୍ଞାନେ ଭରି ଜୀବ ପରମ ଏକ କରି ପ୍ରବେଶୀ ଅନାହତ ପୁରେ ଗୋବିନ୍ଦ ନାମ ଧରି ଧୀରେ ବିଚାର ଯେହ୍ନେ ଘଟାକାଶ ମହାକାଶରେ ତା ପ୍ରବେଶମ୍ ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରି ସର୍ବବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ କେଅବା ତାରେ ବିଘ୍ନ ଇଚ୍ଛେ ଆଜହୁଁ ପଞ୍ଚ ଦିନନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପର୍ଣ୍ଣଶାଳେ ଦହନ ହୋଇବ ଶରୀର ତା ପତ୍ନୀ ଥିବ ଯେ ବାହାର ତକ୍ଷଣେ ସ୍ୱାମୀ ଧରି କୋଳେ ଦଗଧ ହୋଇବ ନଳେ
ତା ଦେଖି ବିଦୁର ଶରୀର ହରଷ ଶୋକରେ କାତର। ହୃଦେଷୁ ମରି ନରହରି ବେଗେ ସେ ବନୁ ଅପସରି। ତୀର୍ଥ ସେ ବନେ ଆଗମନ କରିବ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି ତୁମ୍ବୁରୁ ତୁଲେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱବଚନ ହୃଦେ ଧରି ସର୍ବ ସଂଶୟ ଦୂର କରି। ରାଜ୍ୟପାଳନେ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନମିଷୋପାଖ୍ୟାନେ ନାରଦ ଯୁଧିଷ୍ଠିର ସମ୍ବାଦो ନାମ ତ୍ରୟୋଦଶୋऽଧ୍ୟାୟଃ। ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।